ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା ସେଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ନିଆଯାଇଛି। ସେଥିମଧ୍ୟରୁ ଉଚ୍ଚଶିକ୍ଷା ବିଭାଗର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକି ଆଜି କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆର୍ଥିକ ପ୍ରତିବନ୍ଧକ ହେତୁ କୌଣସି ଯୋଗ୍ୟ ଛାତ୍ରଛାତ୍ରୀ କିଭଳି ଭାବରେ ଶିକ୍ଷାରୁ ବଞ୍ଚିତ ନ ହେବେ ସେଥିପାଇଁ ରାଜ୍ୟ ସରକାର ନୂଆ ଓ ଛାତ୍ରବୃତ୍ତି ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ସେଥିରେ ଯେଉଁ ବ୍ୟବସ୍ଥା ଥିଲା ତାହାର କିଛି ଆବଶ୍ୟକ ହେଉଥିଲା ସଂଶୋଧନ। ଏହାର କାର୍ଯ୍ୟକାରିତାର ସୀମାକୁ ବଢ଼ାଇବା ପାଇଁ ନୂଆ ଓ ଛାତ୍ରବୃତ୍ତି ଗାଇଡ଼ଲାଇନ୍ରେ ସଂଶୋଧନକୁ ଓଡ଼ିଶା କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି ପରିବର୍ତ୍ତନ ଅନୁସାରେ ସମୟ ସମୟରେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅନ୍ୟ ବିଭାଗର ପ୍ରଶାସନିକ ନିୟନ୍ତ୍ରଣ ଅଧୀନରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ବିଭିନ୍ନ ଅଣବୈଷୟିକ UG ଏବଂ PG ପାଠ୍ୟକ୍ରମ ଅନୁସରଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଛାତ୍ରବୃତ୍ତି ଅନ୍ତର୍ଭୁକ୍ତ କରିବାକୁ ସରକାର ଅନୁମତି ପ୍ରଦାନ କରିବେ। ପୂର୍ବରୁ କେବଳ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁମାନେ +3 ଏବଂ PG ପାଠ୍ୟକ୍ରମ ନେଉଥିଲେ ସେମାନେ ସ୍କଲାରସିପ୍ ପାଉଥିଲେ, କିନ୍ତୁ ଅନ୍ୟ କେତେକ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁଠି UG ଏବଂ PG ରହିଛି, ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ କୁହନ୍ତୁ କିମ୍ବା କଲଚର ଡିପାର୍ଟମେଣ୍ଟ କୁହନ୍ତୁ କିମ୍ବା ଅନ୍ୟ କୌଣସି ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟରେ ମଧ୍ୟ ଯେଉଁମାନେ UG ଏବଂ PG କୋର୍ସ କରୁଛନ୍ତି ସେମାନେ ମଧ୍ୟ ଏହି ନୂଆ ଓ ସ୍କଲାରସିପ୍ ପାଇପାରିବେ। ଏହି ପଦକ୍ଷେପ ଉଚ୍ଚମାନର ଶିକ୍ଷା ପ୍ରତିପୋଷଣ ପାଇଁ ସରକାରଙ୍କ ନିରନ୍ତର ଚେଷ୍ଟାକୁ ସୂଚିତ କରୁଛି। ଏବଂ ଇତିମଧ୍ୟରେ ମୁଁ ଏଠି ଜଣାଇଦେବା ପାଇଁ ଚାହୁଁଛି ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ସ୍କଲାରସିପ୍ ନୂଆ ଓର ଦିଆଯାଇଛି ପ୍ରାୟ ଅନେକ ଅନୁଷ୍ଠାନକୁ ଇତିମଧ୍ୟରେ ଦିଆସରିଛି, ସେମାନେ ପାଇସାରିଲେଣି। ଝିଅମାନେ 10,000 ଟଙ୍କା ଏବଂ ପୁଅମାନେ 9,000 ଟଙ୍କା ଏବଂ କେତେକ ସ୍ପେଶାଲ କେସ୍ରେ SC ST ଏବଂ ଇଏରେ ମଧ୍ୟ ଆନୁଷଙ୍ଗିକ ଭାବରେ ବର୍ଦ୍ଧିତ ହାରରେ ତାଙ୍କୁ ସ୍କଲାରସିପ୍ ଦିଆଯାଇଛି, ସେମାନଙ୍କ ଆକାଉଣ୍ଟରେ ମଧ୍ୟ ପହଞ୍ଚି ସାରିଲାଣି। ଏବଂ ତା ସହିତ ମଧ୍ୟ ଆଉ ଗୋଟିଏ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ବ୍ଲକ୍ ଗ୍ରାଣ୍ଟ କର୍ମଚାରୀଙ୍କୁ 60 ବର୍ଷ ବୟସରେ ଏକକାଳୀନ ବିଚ୍ଛେଦକାଳୀନ ସୁବିଧା ପ୍ରଦାନ କରିବା ନିମନ୍ତେ ଏକ ପ୍ରସ୍ତାବ ମାନ୍ୟବର ରାଜ୍ୟ କ୍ୟାବିନେଟ୍ଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା। ଯତ୍ନର ସହିତ ବିଚାର ପରେ ମାନ୍ୟବର ରାଜ୍ୟ କ୍ୟାବିନେଟ୍ ଶିକ୍ଷକ କର୍ମଚାରୀଙ୍କୁ 10,00,000 ଟଙ୍କା ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ନନ୍ ଟିଚିଂ 5,00,000 ଟଙ୍କା ଏକକାଳୀନ ବିଚ୍ଛେଦକାଳୀନ ସେବା ସୁବିଧା ପ୍ରଦାନ କରିବା ପାଇଁ ଅନୁମୋଦନ କରିଛନ୍ତି। ଉଭୟ ଅବସରପ୍ରାପ୍ତ ଏବଂ ଏ ବର୍ଷ 2024 ପର୍ଯ୍ୟନ୍ତ ଅବସର ହେବାକୁ ଥିବା ପ୍ରାୟ 952 ଜଣ ଶିକ୍ଷକ ଓ 1,025 ଅଣଶିକ୍ଷକ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ ଏବଂ ଏଥିପାଇଁ ସରକାର 149.45 କୋଟି ଟଙ୍କାର ଆର୍ଥିକ ବ୍ୟୟ ବହନ କରିବେ। ମୁଁ ଏଠି ସୂଚନା ଦେବା ପାଇଁ ଚାହୁଁଛି ଯେ ବ୍ଲକ୍ ଗ୍ରାଣ୍ଟ ବ୍ୟବସ୍ଥା ଅନୁଦାନ ଆଦେଶ 2004 ପ୍ରକାଶଠାରୁ ପ୍ରସ୍ଥାପନ ହୋଇଛି ଏବଂ ପରବର୍ତ୍ତୀ ସମୟରେ ବ୍ଲକ୍ ଗ୍ରାଣ୍ଟ ରୂପକ ଅନୁଦାନ ଆଦେଶ ଯଥା ଅନୁଦାନ ଆଦେଶ 2008, ଅନୁଦାନ ଆଦେଶ 2009, ଅନୁଦାନ ଆଦେଶ 2009 ଶାସ୍ତ୍ରୀ ଏବଂ ଉପଶାସ୍ତ୍ରୀ ଏବଂ ଅନୁଦାନ ଆଦେଶ 2014 ପ୍ରସ୍ଥାପନ ହୋଇଛି। ଯେଉଁ ନିୟମାବଳୀ ସାଧାରଣ ସମୟ ବର୍ଗରେ ଅନ୍ତର୍ଭୁକ୍ତ ଏବଂ ପ୍ରତ୍ୟକ୍ଷ ପ୍ରାପ୍ୟ ବ୍ୟବସ୍ଥା ଅନୁସାରେ ଅନୁଦାନ ପାଇ ଆସୁଥିବା କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ, ସେହି ନିୟମାବଳୀ ବ୍ଲକ୍ ଗ୍ରାଣ୍ଟ ରୂପକ ଅନୁଦାନ ଆଦେଶ ପରିସରଭୁକ୍ତ କର୍ମଚାରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ନୁହେଁ ଏବଂ ତା ସହିତ ମଧ୍ୟ ସେଥିପାଇଁ ଏ ବ୍ୟବସ୍ଥାଟା ଗ୍ରହଣ କରାଗଲା। ସାଧାରଣ ପ୍ରଶାସନ ବିଭାଗର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ଅଲ୍ ଓଡ଼ିଶା ଗୋପାଳ ସମାଜ, ରାଜ୍ୟର ଯେଉଁ ଗୋପାଳମାନେ ଅଛନ୍ତି ତାଙ୍କର ଯେଉଁ ସମାଜ ରହିଛି ସେମାନଙ୍କ ପାଇଁ ଭୁବନେଶ୍ୱର ସହର ୟୁନିଟ୍ ନମ୍ବର 41 ଚନ୍ଦ୍ରଶେଖରପୁରଠାରେ ସର୍ବ ଓଡ଼ିଶା ଗୋପାଳ ସମାଜ ସପକ୍ଷରେ ଗୋପାଳ ସମାଜର ମଙ୍ଗଳ ଏବଂ ଦୂରଦୂରାନ୍ତରୁ ବିଭିନ୍ନ କାର୍ଯ୍ୟ ପାଇଁ ଆସୁଥିବା ଲୋକମାନଙ୍କର ସୁବିଧାରେ ରହିବା ପାଇଁ ଭୁବନେଶ୍ୱର ଏକ ଭବନ ନିର୍ମାଣ ପାଇଁ ସ୍ଥିର ହୋଇଥିବା 500 ଡିସ୍ମିଲ୍ ଭୂମିର ଅଧିମୂଲ୍ୟ ପ୍ରିମିୟମ୍ ବାବଦକୁ 5,06,00,000 ଟଙ୍କା ଛାଡ଼ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଗୋପାଳମାନଙ୍କର ହିତ ଦୃଷ୍ଟିରୁ ତାଙ୍କ ସୁବିଧା ପାଇଁ ଭୁବନେଶ୍ୱରରେ ଏହି ଗୋପାଳ ଭବନ ନିର୍ମାଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏହା ସହିତ ମଧ୍ୟ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଆଉ ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଭୁବନେଶ୍ୱର ସହରର ୟୁନିଟ୍ 41 ଚନ୍ଦ୍ରଶେଖରପୁରଠାରେ ଅଞ୍ଜୁମାନ ଇ ଇସଲାମ ସପକ୍ଷରେ ମୁସଲିମ ଗୋଷ୍ଠୀ କେନ୍ଦ୍ର ତଥା ପ୍ରାର୍ଥନା ଗୃହ ନିମନ୍ତେ ସ୍ଥିର ହୋଇଥିବା 239 ଡିସ୍ମିଲ୍ ଭୂମିର ଅଧିମ ପ୍ରିମିୟମ୍ ବାବଦକୁ 2,32,00,000
ଟଙ୍କାକୁ ଛାଡ଼ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏ ଚନ୍ଦ୍ରଶଙ୍କରପୁରଠାରେ ଅଞ୍ଜୁମାନ ଇ ଇସଲାମ ପ୍ରେୟାର ଗୃହ କରିବା ପାଇଁ ସ୍ଥାନ ତାଙ୍କୁ ଦିଆଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ।